କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ପୂର୍ବରୁ କରିଥିବା ସଂଘର୍ଷର ସଫଳତା ପ୍ରାପ୍ତ କରିବେ। ପିତାଙ୍କ ସାହାଯ୍ୟ ସହଯୋଗ ଆଶୀର୍ବାଦ ପୂର୍ଣ୍ଣ ଭାବରେ ପ୍ରାପ୍ତ ହେବ। କମ୍ ପରିଶ୍ରମରେ ବହୁ ପ୍ରତୀକ୍ଷିତ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଧର୍ମ ଉପରେ ବିଶ୍ୱାସ ଆସ୍ଥା ବଢ଼ିବ। ଧର୍ମ ଏବଂ ଧାର୍ମିକ କ୍ରିୟାରେ ଅର୍ଥ ବ୍ୟୟ କରି ଆତ୍ମସନ୍ତୋଷ ଲାଭ କରିବେ। କିଛି ଅଧୁରା ରହିଥିବା କାର୍ଯ୍ୟକୁ ସମାପନ ମଧ୍ୟ କରିବେ। କର୍ମକ୍ଷେତ୍ରରେ ଭାଗ୍ୟୋଦୟ ଲକ୍ଷ୍ୟ କରିବେ। କର୍ମକ୍ଷେତ୍ରରେ ସ୍ଥିରତା ଆସିବ। ସରକାରୀ ଚାକିରିରେ ସଫଳତା ପ୍ରାପ୍ତ କରିବେ। ଉନ୍ନତି ପଦୋନ୍ନତି ଏବଂ ସମ୍ମାନ ମଧ୍ୟ ବଢ଼ିବ। ବ୍ୟାପାର ବାଣିଜ୍ୟରେ କମ୍ ଅର୍ଥ ବିନିଯୋଗ କରି ବଡ଼ ଧରଣର ସଫଳତା ପ୍ରାପ୍ତ ହେବାର ଯୋଗ ରହୁଛି। ପରିବାରରେ କିଛି ତିକ୍ତତା ମଧ୍ୟ ଲକ୍ଷ୍ୟ କରିବେ ଏବଂ ରକ୍ତ ସମ୍ପର୍କୀୟଙ୍କ ସହିତ ବିବାଦ ବଢ଼ିବ। ପୈତୃକ ସମ୍ପତ୍ତିରେ ପୂର୍ଣ୍ଣ ସୁଖ ପ୍ରାପ୍ତ କରିବେ ଆପଣ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅସଫଳତା କାରଣରୁ ମଧ୍ୟ ଚିନ୍ତା ବଢ଼ିବ। ସମାଜରେ ନିଜର ସମ୍ମାନ ପ୍ରତିଷ୍ଠା ବଢ଼ିବ ଏବଂ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସଫଳ ହୋଇପାରିବେ। କିଛି କାର୍ଯ୍ୟରେ ଏକତରଫା ନିର୍ଣ୍ଣୟ ନେଇ ମଧ୍ୟ ସମସ୍ୟାରେ ପଡ଼ିବେ। ବଡ଼ମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। ଯାହା ସଂଘର୍ଷ କରିଥିଲେ ଆପଣ ସଫଳତା ପ୍ରାପ୍ତ କରିବେ। ନିଜର ଥିବା କିଛି ବହୁଦିନର ଆଶା ସ୍ୱପ୍ନକୁ ମଧ୍ୟ ପୂରଣ କରିବେ। ଭୌତିକ ସୁଖ ଭୋଗ ବିଳାସପୂର୍ଣ୍ଣ ବାତାବରଣ ମଧ୍ୟ ଲକ୍ଷ୍ୟ କରିବେ। ମନ ମସ୍ତିଷ୍କରେ କିଛି ଲକ୍ଷ୍ୟ ରଖିବେ ଏବଂ ତାକୁ ପୂରଣ କରିବା ପାଇଁ ମଧ୍ୟ ପରିଶ୍ରମ କରିବେ ଏବଂ ଆୟ ତୁଳନାରେ ବ୍ୟୟ ଅଧିକ କରିବେ। ସପ୍ତାହରେ ଆପଣ ସମାଜସେବା ଏବଂ ଦାନ ଧର୍ମ କରିବାର ମଧ୍ୟ ସୌଭାଗ୍ୟ ଅର୍ଜନ କରିବେ। ଆପଣ ପ୍ରତିକାର କରନ୍ତୁ ଏ ସପ୍ତାହରେ। ଓଂ ତତ୍ ପୁରୁଷାୟ ବିଦ୍ମହେ ଓଂ ଶିବ ରୂପାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ସପ୍ତାହର ପ୍ରତ୍ୟେକ ଦିନ। ସାପ୍ତାହିକ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 2। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।